ସେ ଗୁଣ୍ଠକରୁ ମୋ ଘର ଖର୍ଚ୍ଚ ଚଳିଲା, ବନ୍ଧୁବାନ୍ଧବ ଦେଇଦେଲି, ପତ୍ର କିଏ କେମିତି କାଟିକି ନେଇଗଲେ। ନେକ୍ସଟ ଇୟର ସାର୍ ଯେଉଁ ଗଲା ଏଇ ବର୍ଷ 4 ଗୁଣ୍ଠୁ ହଳଦୀ ଲଗେଇଥିଲି, କୁଇଣ୍ଟାଲଟେ ହଳଦୀ। 4 ଗୁଣ୍ଠୁ ଜାଗାରେ ହଳଦୀ ଲଗେଇଥିଲି। ମୁଁ ହାଟକୁ ଯାଉଛି, ନାଇଁ ହାଟକୁ ସାରେ ମୁଁ ହାଟକୁ ଯାଉଛି, ହାଟକୁ ଯିବା ଅବସ୍ଥାରେ ମୋର ପରିବାର ନେଇ ହାଟକୁ ଯିବି। ହାଟରୁ ଫୋନ୍ ଆସିଲା, ଜଣେ ଟ୍ରାକ୍ଟର ବାଲା କହିଲା ଭାଇ ତମ ବାଇରେ ହଳଦୀ ପତ୍ର ଅଛି, ମୋ ପାଇଁ 2ଟା ଆଣିଥବ। ସେଠୁ ଆଉ ତମ ଗାଁରୁ ଜଣେ ଆଣିଥିଲା ହଳଦୀ ଯେ, ଆଉ ହଳଦୀ ପତ୍ର ମାଡ଼ଗୋଳ ହୋଇ ନେଇଗଲେ। ଆଉ ମୁଁ କ'ଣ କହିଲି, ଲେବରଙ୍କୁ କହିଲି କାଟି ଦିଅରେ ମେଞ୍ଚେ ନେଇଯିବା, ସବୁ ଏତିକି ଏତିକି ବାନ୍ଧିଦିଅ। ସେ 30-40ଟା ନାଖେ ପତ୍ର ବାନ୍ଧିଦେଲେ, ମେଞ୍ଚେ ନେଇଗଲି। ଗଲାବେଳକୁ ମୋତେ କେହି ଜାଣି 1000 ଲୋକ ଘେରିଦେଲେ। ଆଉ ପତ୍ର ବିଡ଼ାକ 30 ଟଙ୍କା ନାଖେ ବିକିଲି। ଆଉ ଏଇ 30 ଟଙ୍କା ନାଖେ ବିକିଲି। ମୁଁ ଏଠି ସାର୍ 1000 ଟଙ୍କା ବିକିଦେଲି। ସମୟ କୋଉଟା ମାନେ ସମୟ ହେତକୁ ହବ ସାରେ କୋଉ ମାସ? ମାସ ହେଉଛି ଅଷ୍ଟମୀ, ପ୍ରଥମ ଅଷ୍ଟମୀ ଦିନ ପୂର୍ବ 2 ଦିନ ଅଛି। ପ୍ରଥମ ଅଷ୍ଟମୀ 2 ଦିନ ଅଛି। ସେଠୁ ଯେମିତି ଲୋକ ଜାଣିଗଲେ, ଜଣେ ଥିଲା କହିଲା ଆଉ ମଉସା କେତେ ପତ୍ର ଅଛି? ମୁଁ କହିଲି ଅଛି ବହୁତ ଆହୁରି। ନା ମୋତେ ସବୁତକ ଦେଇଦେବ। ସିଏ ଆସିଲା ନେଇଗଲା ମୋଠୁ 7000 ଟଙ୍କା ଯେଉଁତକ ପତ୍ର ଥିଲା। ସେ ବିଡ଼ା ବାନ୍ଧିଦେଲି, 7000 ହେଲା। ସେଠି ବିକିଦେଲି 1000, ଆଉ 1000 ଖୁଚୁରାରେ ଏମିତି 9000 ଟଙ୍କା ବିକିଦେଲି ଆଜ୍ଞା 3 ଗୁଣ୍ଠରୁ ପତ୍ର କେବଳ। ଆଉ ଗୁଣ୍ଠେ ଜାଗା ରହିଲା, ଏଇ ଲୋକ ଗଦା ହେଇଗଲେ, ତାଙ୍କୁ ସବୁ ବାଣ୍ଟିଲି। ଏ ଗୁଣ୍ଠକ 3 ଗୁଣ୍ଠରୁ 9000 ଟଙ୍କା ପତ୍ର ବିକିଲି, ଆଉ ଗୁଣ୍ଠଟେ ପତ୍ର ଲୋକଙ୍କୁ ପବ୍ଲିକ ମାଗଣାରେ ଦେଲି। ଗଦା ଲୋକ କହିଲି ପଇସା ନେବନି, ମାଗଣା ଯିଏ ନେବ ବିଡ଼ାଟିଏ ପତ୍ର ନେଇକି ଯିବ। ନେଇକି ଗଲେ, ସରିଗଲା। ହଳଦୀ ସାରେ ପାଣି ଦେଇଦେଲି, ମୂଳ କଟିଗଲା ପରେ ହଳଦୀ ଖୋଳିଲାକୁ ବାହାରିଲା ଆଜ୍ଞା ମୋର 14ରୁ 15 କୁଇଣ୍ଟାଲ ହଳଦୀ। 4 ଗୁଣ୍ଠରୁ 14-15 କୁଇଣ୍ଟାଲ ବାହାରିଲା। ସାରେ କଞ୍ଚା ହଳଦୀ 8 କୁଇଣ୍ଟାଲ ବିକିଦେଲି 50 ଟଙ୍କାରେ। ଆଉ 6-7 କୁଇଣ୍ଟାଲ ହଳଦୀ ସିଝେଇଥିଲି, କୁଇଣ୍ଟାଲ 25 କିଲୋ ହେଇଥିଲା। ସେ କୁଇଣ୍ଟାଲ 25 କିଲୋଟା ଆଜ୍ଞା ବିକିଲି କେତେ ଟଙ୍କାରେ? 150 ଟଙ୍କା କିଲୋରେ ଖଣ୍ଡ ହଳଦୀଟା। ଇଏ ସାରେ କୁଇଣ୍ଟାଲଟା 15000 ଟଙ୍କା ହେଇଗଲା। ଇଏ ହେଇଗଲା 7 କୁଇଣ୍ଟାଲକୁ 30,000। 45,000 4 ଗୁଣ୍ଠୁ ମିଳିଲା। ପତ୍ର 9,000, ଇଏ 45,000 ଆଜ୍ଞା। ଗୋଟେ କ୍ୱିଣ୍ଟାଲ ହଳଦୀ 55,000 ପାଇଛି। ଆପଣଙ୍କୁ ମିଛ କହିବି କ'ଣ ଆଜ୍ଞା? ଏଇଟା ସାରେ କ'ଣ ହେଉଛି, ଆପଣମାନେ ଆସିକି ଟିକେ ପହଞ୍ଚିଲେ ଏଇଟା ବଡ଼ ଭାଗ୍ୟର କଥା। କ'ଣ ପାଇଁ? ଏଇ ଯେଉଁ କଦଳୀ ଲଗେଇଛି ଆଜ୍ଞା, ମୁଁ କଦଳୀ ଲଗେଇଥାଏ ଯଦି ମୁଁ କାହା ଯୋଗୁଁ ଆଜ୍ଞା, ମାନସ ବାବୁଙ୍କ ଯୋଗୁଁ, ଆଉ ୟାଙ୍କ ଯୋଗୁଁ, ଦୀପକ ଆଉ ପାତ୍ର ସାର୍ଙ୍କ ଯୋଗୁଁ। ଆଗ ମୋତେ କହିଛନ୍ତି ପାତ୍ର କିଏ ସେ ମାନସ ବାବୁ, କଦଳୀ ରସ ବାବୁ ଆସିଛି। ଦୀପକ କହିଛନ୍ତି ମଉସା ଆସିଲେ ଦେବି ମୁଁ। ଆଉ ଡ୍ରିପ୍ ଯୋଗୁଁ ପ୍ରାଣପଣ ଚେଷ୍ଟା କରିଛନ୍ତି ପାତ୍ର ସାରେ, ମାନସ ଆଉ ଦୀପକ ବହୁତ ଚେଷ୍ଟା କରିଛନ୍ତି। ଆଉ ଅନ୍ୟମାନେ ମୋତେ ଆଜ୍ଞା ହାରାସ କଲେ ଏଇ ବାବୁ ଡ୍ରିପ୍ଟା ଯୋଗୁଁ ଆଜ୍ଞା। ମୋତେ କଥା ଦେଇକିରି କଲେନି। ସାର୍ଙ୍କୁ ଅନେକ ଥର ଫୋନ୍ କରିଛି, କିନ୍ତୁ ଏଇ ଡ୍ରିପ୍ ଯିଏ କରିଛନ୍ତି ଆଜ୍ଞା, ଏତେ ଭଦ୍ରଲୋକ, ଆସିକିରି କଥା ନାହିଁ ବାର୍ତ୍ତାରେ ଗୋଟେ କରିଦେଇଛନ୍ତି। ଏବେ ଫଟୋ ଉଠେଇ ଏକରେ ଯିବା ଆଜ୍ଞା, ଆହୁରି